ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଆଜିର କାହାଣୀ ମାନବ ଧର୍ମ। ହାତରେ ଗୋଟିଏ ଝୁଲା ଧରି ଜଣେ ବୟସ୍କ ମହିଳା ବସ୍ରେ ଚଢ଼ିଲେ। ସିଟ୍ ଖାଲି ନଥିବା ଦେଖି ସେ ଏକଦମ ନିରାଶ ହୋଇଗଲେ। ତଥାପି ସେ ପଛକୁ ଗଲେ। ସେହି ସମୟରେ ତାଙ୍କ ନଜର ଗୋଟେ ସିଟ୍ ଉପରେ ପଡ଼ିଲା। ସେଥିରେ ଜଣେ ହିଁ ଯୁବକ ବସିଥିଲେ। ଆଖିରେ ଖୁସିର କିରଣ ଆସିଗଲା। ପାଖକୁ ଯାଇ ଯେତେବେଳେ ଦେଖିଲେ, ସେହି ସିଟ୍ରେ କୌଣସି ଜିନିଷ ରଖାଯାଇଥିଲା। ସେଇ ବୃଦ୍ଧା ମହିଳା ସେଠି ବସି ପଡ଼ିଲେ। ଆରେ, ଏଠାରେ କ'ଣ ବସୁଛ? ଏଠି ଆଉ ଜଣେ ବସିବେ। ଆଖିରେ ଥିବା ଖୁସିର କିରଣ ଲିଭିଗଲା। ସେ ଆଉ ପଛକୁ ଯିବାକୁ ସାହସ କରିପାରିଲେନି। ସେ ସେହି ସିଟ୍ ପାଖରେ ନିରାଶ ହୋଇ ତଳେ ବସି ପଡ଼ିଲେ। ତାପରେ ସେ ସେହି ଖାଲି ସିଟ୍କୁ ଦେଖି ଦେଖି ବହୁତ ଥର ଆଖିରେ ଖୁସିର ଚମକ ଆସୁଥାଏ ଆଉ ଲିଭୁଥାଏ। ସେହି ସମୟରେ କଲେଜରେ ପଢ଼ୁଥିବା ଏକ ସୁନ୍ଦର ଝିଅ ବସ୍ରେ ଚଢ଼ିଲା। ସମସ୍ତଙ୍କୁ ଠିଆ ହୋଇଥିବାର ଦେଖି ସେ ଭାବିନେଲା କି ଆଉ ସିଟ୍ ଖାଲି ନାହିଁ। ସେ ବି ସେ ବୃଦ୍ଧା ମହିଳାଙ୍କ ପାଖରେ ଠିଆ ହୋଇଗଲା। ସେତେବେଳେ ଗୋଟେ ଶବ୍ଦ ଶୁଣିବାକୁ ପାଇଲା, ବସିଯାଆନ୍ତୁ ନା, କେହି ଆସିବେନି। ଝିଅଟି ବୁଲିକି ଦେଖେ ତ ସେହି ଯୁବକ ଜଣକ ତାଙ୍କୁ ହିଁ କହୁଥିଲେ। ଝିଅଟି ଆଶ୍ଚର୍ଯ୍ୟ ହୋଇ କହିଲା, କେହି ଆସିବେନି? ଯୁବକ ଜଣକ ହସିକି କହିଲେ, ନାହିଁ, କେହି ଆସିବେନି, ଆପଣ ବସନ୍ତୁ। ଝିଅଟି ତଳେ ବସିଥିବା ବୃଦ୍ଧା ମହିଳାଙ୍କୁ ଉଠାଇ ସେହି ସିଟ୍ରେ ବସେଇଦେଲା। ଯୁବକ ଜଣକ ନିଜ ମୁହଁ ଫୁଲେଇକି ରହିଗଲେ ଆଉ ଝିଅଟିକୁ ରାଗିକି ଦେଖିଲେ। ସେହି ସମୟରେ ଝିଅଟି ଯୁବକ ଜଣଙ୍କୁ କହିଲେ, କେବଳ ମଣିଷ ଜନ୍ମ ହୋଇଗଲେ ମଣିଷ କୁହାଯାଏ ନା, ସେଥିପାଇଁ ମାନବତାର ଧର୍ମ ବି କରିବା ଦରକାର। ଆଶା କରୁଛୁ ଆପଣଙ୍କୁ ଆମର କାହାଣୀ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ଖୁବ୍ ସୁନ୍ଦର ସୁନ୍ଦର କାହାଣୀ ଆପଣମାନେ ଶୁଣିବାକୁ ପାଇବେ ପ୍ରତି ଶନିବାର ସନ୍ଧ୍ୟା 6ଟାରେ କେବଳ ଓଡ଼ିଆ ମୋ ଭାଷା ପେଜ୍ରେ।